ବସ୍ତିର ମୁଖ୍ୟ ସମସ୍ୟାଟା କ'ଣ ଅଛି? ରଥିଆ ନାହକ ଘରେ ବବୁଆ ଟିମା ସବୁବେଳେ ଗଳେ। ଦିନେ ଟିମା ମହନ୍ତ ବବୁଆକୁ ଠେଙ୍ଗାରେ ବାଡ଼େଇ ଦେଲା, ଗୋଟେ ପାହାଡ଼ରେ ତ ଏକଦମ ପୁରା ଖତମ। ସେଇଦିନଠୁ ଦି ପରିବାର ଛକା ପଞ୍ଝାରେ ରହିଲେ, ଆଉ ବସ୍ତି ପୁରା ଦି ଫଳ। ଆଉ ବବୁଆଟା ମରିଗଲା ଆଖା, ଇଏ ପୋଷ୍ଟମର୍ଟମ୍ ହେଲାନି କି? ପୋଲିସ ଫୋଲିସ କେସ୍ କିଛି ହେଲା? ତମେ ବବୁଆକୁ କ'ଣ ବୋଲି ଭାବିଲ କି? ମାନେ ଆରେ ସେଇଟା ପରା ବିଲେଇଟା।